শ্রীলতা দাস অপেক্ষা করছেন, ছাপিয়ে দিয়ে অপেক্ষা করছেন একটি বিমান চটটা হঠাৎ করে হওয়া চায় না। এই ঠিক আছে। ଆମର ନଦୀ ବାମପର୍ଷ ଗଲେ ଗାଁର ନିର୍ବାଚନ ମଣ୍ଡଳୀ ଆରମ୍ଭ ହୋଇଥାଏ। ସମ୍ମୁଖରେ ବିଭିନ୍ନ ଅଞ୍ଚଳରୁ ପଟ୍ଟାମୁଣ୍ଡାଇ, ଡେରାବିଶି, କେନ୍ଦ୍ରାପଡ଼ା, ବରୀ, ବଡ଼ଛଣାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଦର୍ଶକ ଆସିଛନ୍ତି। ସମସ୍ତଙ୍କୁ କହିବାର ଆମେ ସୁଯୋଗ ଦେଇପାରୁନୁ, କ୍ଷମା ମାଗି ନେଉଛେ ଏବଂ ମୁଁ ନିବେଦନ କରୁଛି ଆଜିର ବିଶିଷ୍ଟ ଅତିଥି ମାନ୍ୟବର ବିଧାୟକ ପରେ ସୁଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ ସେ ତାଙ୍କର ଉଦ୍ବୋଧନ ରଖିବେ। ବିଶ୍ୱ बारुणी महोत्सव 2025 उत्सव रे मंचासीन आज मुख्य